କ'ଣ ଆପଣ ଜାଣିଛନ୍ତି କି ରୁକ୍ମିଣୀ ଶ୍ରୀକୃଷ୍ଣଙ୍କ ପତ୍ନୀ ହୋଇ ମଧ୍ୟ କାହିଁକି ପୂଜା ପାଆନ୍ତି ନାହିଁ ତାଙ୍କ ସାଥିରେ? ଚାଲନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଶାସ୍ତ୍ରାନୁଯାୟୀ ଥରେ ରୁକ୍ମିଣୀ ଆଉ ଭଗବାନ ଶ୍ରୀକୃଷ୍ଣ ଦୁର୍ବାସା ଋଷିଙ୍କୁ ଦ୍ୱାରକାକୁ ନିମନ୍ତ୍ରଣ କରିବାକୁ ଯାଇଥିଲେ। ଋଷି ଦୁର୍ବାସାଙ୍କୁ ନିମନ୍ତ୍ରଣ କରିବାରୁ ସେ ତାଙ୍କ ଆଗରେ ଏକ ସର୍ତ୍ତ ରଖିଲେ କି ସେ ଯଦି ଦ୍ୱାରକାକୁ ଯିବେ, ସେ ବସିଥିବା ରଥରେ ଅଶ୍ୱ ପରିବର୍ତ୍ତେ ପ୍ରଭୁ ଶ୍ରୀକୃଷ୍ଣ ଆଉ ମାତା ରୁକ୍ମିଣୀ ତାଙ୍କୁ ଟାଣି ଟାଣି ନେବେ। ଏହାପରେ ଭଗବାନ ଶ୍ରୀକୃଷ୍ଣ ଆଉ ମାତା ରୁକ୍ମିଣୀ ଦୁର୍ବାସା ବସିଥିବା ରଥକୁ ଟାଣି ଟାଣି ଆଣିଲେ। ଏହିପରି ଆସିବା ସମୟରେ ସୂର୍ଯ୍ୟଙ୍କ ତାପ ଯୋଗୁଁ ରୁକ୍ମିଣୀ ଥକି ପଡ଼ିଲେ, କାରଣ ସେ ବହୁତ କୋମଳାଙ୍ଗୀ ଥିଲେ। ତାଙ୍କୁ ଜୋରରେ ଶୋଷ ହେବାରୁ ସେ ଆଉ ଚାଲିପାରିଲେ ନାହିଁ। ଏହା ଦେଖି ପ୍ରଭୁ ଶ୍ରୀକୃଷ୍ଣ ଏକ ତୀର ମାଧ୍ୟମରେ ଏକ ଗର୍ତ୍ତ କରିଲେ। ସେଥିରୁ ପାଣି ଝରିବାରୁ ରୁକ୍ମିଣୀ ଦୌଡ଼ି ଆସି ସେହି ପାଣିତକ ପିଇଦେଲେ। ଋଷି ଦୁର୍ବାସାଙ୍କ ପାଇଁ ତାଙ୍କ ଅନୁଶାସନ ସବୁଠାରୁ ବଡ଼ ଥିଲା। ସେ ରୁକ୍ମିଣୀଙ୍କର ଏପରି କାର୍ଯ୍ୟ ଦେଖି କ୍ରୋଧରେ ଜର୍ଜରିତ ହୋଇ ରୁକ୍ମିଣୀଙ୍କୁ କହିଲେ, ତୁମେ ଯେଉଁ ଶୋଷ ପାଇଁ ଅତିଥିଙ୍କୁ ପାଣି ନ ଦେଇ ପ୍ରଥମେ ପାଣି ପିଇଦେଲ, ମୁଁ ତୁମକୁ ଅଭିଶାପ ଦେଉଛି କି ତୁମେ ଯୁଗ ଯୁଗ ପାଇଁ ଶ୍ରୀକୃଷ୍ଣଙ୍କଠାରୁ ଦୂରରେ ରହି ଅବଶୋଷ ଅନୁଭବ କର। ଏହି କାରଣ ପାଇଁ ଭଗବାନ ଶ୍ରୀକୃଷ୍ଣଙ୍କ ସାଥିରେ ଆଜି ବି ରୁକ୍ମିଣୀ ପୂଜା ପାଆନ୍ତି ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି।